ଚାଷ ଜମି ଉପରେ ଉଡ଼ୁଛି ଡ୍ରୋନ୍, ଉଡ଼ି ଉଡ଼ି କ୍ଷେତରେ ସିଞ୍ଚନ କରୁଛି କୀଟନାଶକ, ଜମିର ବିଭିନ୍ନ କୋଣ ଅନୁକୋଣରେ ସମାନ ଭାବେ ପ୍ରୟୋଗ କରୁଛି ଔଷଧ। କେଉଁଠି ଅଧିକ ପଡ଼ି ନଷ୍ଟ ହୋଇଯିବାର ଭୟ ନାହିଁ କି କେଉଁଠି ଆଦୌ ନ ପଡ଼ିବାର ଆଶଙ୍କା ନାହିଁ। ଆକାଶ ମାର୍ଗରୁ ଜମିର କମ୍ ଉଚ୍ଚତାରେ ଉଡ଼ି ଉଡ଼ି ସ୍ପ୍ରେ ହେଉଥିବାରୁ କାହାର କ୍ଷତି କିମ୍ବା ଅଘଟଣ ହେବାର ଭୟ ବି ନାହିଁ। ସବୁଠୁ ବଡ଼ କଥା ହେଉଛି, ତିନି ଜଣ ଶ୍ରମିକ ଗୋଟିଏ ଦିନରେ ଯେତିକି କୀଟନାଶକ ସିଞ୍ଚନ କରିପାରିବେ ସେତିକି କାମ କେଇ ମିନିଟ୍ ମଧ୍ୟରେ କରିପାରୁଛି ଏଭଳି ପ୍ରଯୁକ୍ତି। ଏଥିରେ ସମୟର ଅପଚୟ ହେଉନି କି କୀଟନାଶକ ସିଞ୍ଚନ ବେଳେ ଶ୍ରମିକମାନେ ସାମ୍ନା କରୁଥିବା ବିପଦର ସମ୍ଭାବନା ନାହିଁ। ବଣ ପାହାଡ଼ ଘେରା ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ କୃଷି ଓ କୃଷକର ଉନ୍ନତି ପାଇଁ ଏଭଳି ପ୍ରଯୁକ୍ତି ପ୍ରୟୋଗ ପାଇଁ ନାବାର୍ଡ ପକ୍ଷରୁ ଆବଶ୍ୟକ ସହାୟତା କରାଯାଇଥିବା ଜଣାପଡ଼ିଛି। ନାବାର୍ଡର ସ୍ଥାନୀୟ ଅଧିକାରୀ କହିଛନ୍ତି ଏହି ପ୍ରଯୁକ୍ତି ଚାଷୀଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ତାମିଲନାଡୁରୁ ଏହି ଡ୍ରୋନ୍ ଅଣାଯାଇଛି ଓ ଏହାକୁ ପରିଚାଳନା ପାଇଁ ଚାଷୀଙ୍କୁ ଦିଆଯାଇଛି ତାଲିମ। ଡ୍ରୋନ୍ ଆମ ପାଇଁ ଏକ ଉପଯୁକ୍ତ ଉପକରଣ ବୋଲି କହିଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା। एक अच्छा सुविधा है, हमारा नाबार्ड एक साल पहले ये ड्रोन का स्कीम निकाला है फार्मर्स के लिए, FPOs के लिए एक ड्रोन देने के लिए एक योजना आया है। ड्रोन हम पूरा ग्रांट में दिया है, इसका ट्रेनिंग भी दे रहे हैं। तो ड्रोन से क्या होता है, हमारा फार्म मैकेनाइजेशन पेस्टिसाइड स्प्रे हो या फर्टिलाइज़र का स्प्रे हो, बहुत आसान से हो जाएगा। और ये पहली बार है और वो भी ट्राइबल फार्मर्स को मिल रहे, तो हम ये खुशी की बात है और यही इसी को और आगे बढ़ाने के लिए भी हम सोचेंगे। कोरापुट डिस्ट्रिक्ट रे भलो गोटे जिनिस आसतिले, आगरे आमे देखि नथिलु, एही माध्यम रे चास करले मु 5 एकरा चास करछि, भाबुछि आउ आगामी को 15 एकरा कर देबी। काहे कि ना लेबर आरे लेबर द्वारा आमे सब धान रुआ करथुलु, सार मारथुलु, स्प्रे करथुलु, एबे जमी थिले एबे ड्रोन माध्यम रे करले आमे गोटे दिन रे आमे चास करि परबा, सब 10 एकरा रो स्प्रे करि देइ परबा। ସ୍ୱଳ୍ପ ଖର୍ଚ୍ଚରେ ମିଳୁଛି ବଡ଼ ସହାୟତା। ରାଜ୍ୟରେ ପ୍ରଥମ କରି ଡ୍ରୋନ୍ କରୁଛି ସାର ପ୍ରୟୋଗ, କୋରାପୁଟରେ ପ୍ରଥମ କରି ଡ୍ରୋନ୍କୁ ବ୍ୟବହାର କରି ଆରମ୍ଭ ହୋଇଛି ଚାଷ କାମ। ପୂର୍ବରୁ ଖରା ବର୍ଷା ଓ ଶୀତ କାକରରେ ଜମିରେ ଖଟୁଥିଲା ଚାଷୀ ଭାଇ, ଏବେ ମାତ୍ର କେଇ ମିନିଟ୍ ମଧ୍ୟରେ ସେ ସବୁ କାମ କରିଦେଉଛି ମେସିନ୍। ନାବାର୍ଡର ଆର୍ଥିକ ସହାୟତାରେ କୋରାପୁଟ ଚାଷ କ୍ଷେତକୁ ଆସିଛି ଡ୍ରୋନ୍। ଏହାକୁ ଉଡ଼େଇବାର କୌଶଳ ବାବଦରେ ସ୍ଥାନୀୟ ଚାଷୀଙ୍କୁ ଦିଆଯାଇଛି ତାଲିମ। କ୍ଷେତ ମୁଣ୍ଡରେ ବସି ରିମୋଟ୍ ଦବାଇଲେ ନିୟନ୍ତ୍ରିତ ହେଉଛି ଡ୍ରୋନ୍। ପାଟଣେଶ୍ୱରୀ କୃଷି ସମବାୟ ସମିତି ନେଇଛି ଏହାର ପରିଚାଳନା ଦାୟିତ୍ୱ। ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ତ୍ରିପାଠୀ କହନ୍ତି ପ୍ରଥମେ 6 ମାସ ପାଇଁ ଚାଷୀ ଭାଇମାନେ ମାଗଣାରେ ଏହାକୁ ବ୍ୟବହାର କରିପାରିବେ। କିଣିବାକୁ ଚାହିଁଲେ ବ୍ୟାଙ୍କରୁ ଋଣ ମଞ୍ଜୁର ହୋଇପାରିବ ଏବଂ ଭଡ଼ାରେ ନେବାକୁ ହେଲେ ଏକର ପ୍ରତି 500 ଟଙ୍କା ଦେୟ ଦେବାକୁ ହେବ। ଏହା ଓଡ଼ିଶାରେ ପ୍ରଥମ ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା ରାଜେନ୍ଦ୍ର କୁମାର ଗୌଡ଼। ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ ବୋଲି ଦୁହିଁଙ୍କ ମତ। ଦେଖନ୍ତୁ, ଏଇଟାରେ ଆପଣଙ୍କର ଫର୍ଟିଲାଇଜର, ପେଷ୍ଟିସାଇଡ୍, ଅଲ୍ ଆଇଟମ୍ ଆପଣଙ୍କର ଆଇନରେ ସ୍ପ୍ରେ କରିପାରିବେ, ଯାହାଫଳରେ ଏବେ ଆପଣଙ୍କର ସ୍ପ୍ରେ କରିବା ଫଳରେ ଅଧିକ ୱେଷ୍ଟ ହେଉଥିଲା, ଆଇନରେ ଆଉ ୱେଷ୍ଟ ହେବନି। ଆଉ ଯେଉଁଟାକି ଦିନ ଦିନ ଧରି ସେମାନେ ଲେବରକୁ ଜଗିକି କାମ କରାଉଥିଲେ, ଏଇଟାରେ ଲେବର କମ୍ପ୍ଲେଣ୍ଟ ହିସାବରେ ଆଇନରେ ଖର୍ଚ୍ଚ ବି କମିଯିବ, ଆଉ ଅଳ୍ପ ସମୟ ଭିତରେ ଚାଷୀ ଉପକୃତ ପାଇପାରିବ। ଓଡ଼ିଶାର ପ୍ରଥମ ମୁଁ ଯାହା ଦେଖୁଛି କୋରାପୁଟ ଜିଲ୍ଲାକୁ ଯାହା ନାବାର୍ଡ଼ ଦେଇଛି ବର୍ତ୍ତମାନ, ଏ ଆମ ସ୍ଥାନୀୟ ଅଞ୍ଚଳରେ ଯେଉଁ କୃଷକ ଏବଂ କୃଷିର ବିକାଶ ପାଇଁ ପାଟଣେଶ୍ୱରୀ କୃଷି ସମବାୟ ସଂସ୍ଥା ଏ ଅଞ୍ଚଳରେ କାମ କରୁଛି, ତାକୁ ଏହାର ପରିଚାଳନା ଦାୟିତ୍ୱ ଦେଇଛି। ଏହାଦ୍ୱାରା ଆମ ଅଞ୍ଚଳର କୃଷିମାନେ ଏବଂ କୃଷକମାନେ ଯେଉଁ କ୍ଷତି ସହୁଥିଲେ କୀଟନାଶକ ଔଷଧ ହାତରେ ବୁଣି ବା ସମୟ ଅପଚୟ କରୁଥିଲେ, ତାହା କମିବ ଏବଂ ଖର୍ଚ୍ଚ ବି କମିବ କୃଷକମାନଙ୍କର। କୋରାପୁଟ ଚାଷୀଙ୍କୁ ଏବେ କେନ୍ଦ୍ରର ଉପହାର, ନାବାର୍ଡ଼ ଜରିଆରେ ଏବେ ଚାଷ ଜମି ଉପରେ ଉଡ଼ିବ ଡ୍ରୋନ୍, କମ୍ ଖର୍ଚ୍ଚ ବିନିମୟରେ ଏବେ ଅଧିକା ଲାଭ ଉଠାଇ ପାରିବେ କୋରାପୁଟିଆ ଚାଷୀ। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।